ଶାସନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସରିବା ପରେ ଯେଉଁ ଘରକୁ ଘର ସମ୍ପର୍କ ଆରମ୍ଭ ହୋଇଥିଲା, ଇଏ ତା'ର ଏକ୍ସଟେନସନ୍ ଭଳିଆ ହେଇକି ଚାଲିବ। ପ୍ରତି ଘରକୁ ଯିବା, ପ୍ରତି ଘରେ କେନ୍ଦ୍ର ସରକାରଙ୍କର ଉପଲବ୍ଧି, ଏବଂ କେନ୍ଦ୍ର ସରକାରଙ୍କର ଉପଲବ୍ଧି କେବଳ ନୁହେଁ, କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥାର ପୁରାପୁରି ଭାବରେ ଏକ ଅଡିଟ୍ ଭଳିଆ, ସୋସିଆଲ ଅଡିଟ୍ କୁହାଯାଇପାରେ, ପଲିଟିକାଲ ଅଡିଟ୍ କୁହାଯାଇପାରେ, ଗଭର୍ନାନ୍ସ ଅଡିଟ୍ କୁହାଯାଇପାରେ, ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାରେ କିଏ ବାଧକ ହେଉଛି, ଇଏ ସବୁ କଥା ଏବଂ ଲୋକଙ୍କର ଅଭିଯୋଗ ଇତ୍ୟାଦି ସବୁ କଥାକୁ ଶୁଣିବା ପାଇଁ ଘରକୁ ଘର ସମ୍ପର୍କ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଜାରି ରଖିବ।